ମୋ ନାଁ ରଜନୀ। ମୋ ଘର ସୋନପୁର, କିନ୍ତୁ ମୁଁ ଭୁବନେଶ୍ୱରରେ ରୁହେ। ମୋ ବୟସ 34। ମୋର ଫିଗର ସାଇଜ 34 ଏବଂ 40। ଗାଁରେ ଆମ ଘର ପାଖରେ ଗୋଟେ ଟୋକା ରୁହେ। ତାଙ୍କ ନାଁ ରୋହନ। ତାଙ୍କ ବୟସ ପାଖାପାଖି 21 ହେବ। ଦେଖିବାକୁ ଏତେ ହେଣ୍ଡସୋମ ନୁହନ୍ତି। ମୋର ଗୋଟେ ଝିଅ 14 ବର୍ଷର ଆଉ ପୁଅ 9 ବର୍ଷର। ମୋ ସ୍ୱାମୀ ଗାଁ ଛକରେ ଗୋଟେ ଦୋକାନ କରିଛନ୍ତି। ରୋହନ ଆମ ଘରକୁ ଆସିଲେ ମୋ ସହ କଥା ହୁଅନ୍ତି ଆଉ ମୁଁ ଚାହା କରି ଦିଏ ଏବଂ ସେ ପିଇକି ଯାଏ। ରୋହନ ଆମ ଘରକୁ ଆସିଲେ ମୋ ଝିଅ ଆଉ ପୁଅକୁ ପଢ଼ାରେ ସାହାଯ୍ୟ କରନ୍ତି। ରୋହନ ଯେତେବେଳେ ଆମ ଘରକୁ ଆସନ୍ତି, ମୁଁ ଚାହା ନେଇକି ଦିଏ। ବ୍ଲାଉଜ ଫାଙ୍କରେ ମୋ ଦୁଧ ଦେଖି ତାଙ୍କ ବାଣ୍ଡ ଠିଆ ହୋଇଯାଏ। ମୋର ବ୍ରା ଷ୍ଟ୍ରିପ୍ ମଧ୍ୟ ଦେଖାଯାଏ ଆଉ ମୁଁ ଚାଲିଲା ବେଳେ ମୋ ଗାଣ୍ଡି ଦେଖନ୍ତି। ଦିନେ ମୋ ସ୍ୱାମୀ କୋଉ ବନ୍ଧୁ ଘରକୁ ଯାଇଥିଲେ। ମୁଁ ଘରେ ଏକୁଟିଆ ଥିଲି। ମୋର କଣ ସଉଦା ଦରକାର ହେଲେ ଫୋନ କରି କହିଲେ, "ତମ ଦାଦା ନାହାନ୍ତି, ଟିକେ ବଜାରରୁ ସଉଦା ଆଣିକି ଦେବ।" ରୋହନ ଯାଇ ବଜାରରୁ ସଉଦା ଆଣି ମତେ ଦିଅନ୍ତି। ମୁଁ ରୋଷେଇ କରୁଥାଏ। ଖରାବେଳ ସମୟ। ମୋ ପିଲାମାନେ ସେପଟ ଘରେ ପଢୁଥାନ୍ତି। ମୁଁ ରୋହନକୁ ଚାହା ପିଇବାକୁ କହିଲି, କିନ୍ତୁ ରୋହନ କହିଲେ ମୁଁ ଖରାବେଳେ ଚାହା ପିଏନି ବୋଲି କହିଲେ। ମୁଁ କହିଲି, "ହଉ ତାହେଲେ ରୁହ, ଆଜି ଏଇଠି ଖାଇକି ଯିବ।" ସେ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କରିବାରୁ ହଁ କହି ରହିଲେ। ରୋହନ ତାଙ୍କ ଘରକୁ କଲ୍ କରି କହିଦେଲେ, ଆଜି ଖୁଡିଙ୍କ ଘରେ ଖାଇକି ଯିବି ବୋଲି। ମୁଁ ରୋହନକୁ କହିଲି, "ବସି ଟିଭି ଦେଖୁଥାଅ, ମୁଁ ରୋଷେଇ ସାରି ଆସୁଛି।" ରୋହନ ଟିଭିରେ ମୁଭି ଦେଖୁଥାନ୍ତି। ମୁଁ ଆସି ତାଙ୍କ ପାଖରେ ବସିଲି। କହିଲି, "ରୋଷେଇ ସରିଗଲା, ଟିକେ ପରେ ଖାଇବା।" ମୁଁ ରୋହନ ସହ ବସି ମୁଭି ଦେଖିଲି। ସେତିକି ବେଳେ ଗୋଟେ ରୋମାଣ୍ଟିକ ସିନ୍ ଆସିଲା। ରୋହନ ଚ୍ୟାନେଲ ଚେଞ୍ଜ କରିଦେଲେ। ମୁଁ କହିଲି, "ଚେଞ୍ଜ କଣ ପାଇଁ କରୁଛ, ଭଲ ଲାଗୁନି କି?" ରୋହନ କହିଲା, "ନାଇଁ ଖୁଡି, ତମେ ବସିଛ ତ ଖରାପ ଭାବିବ ବୋଲି ଚେଞ୍ଜ କଲି।" ମୁଁ କହିଲି, "ନାଇଁ, ଖରାପ ଭାବିବିନି, ଲଗାଅ।" ସେ ଲଗେଇଲେ। ସେତେବେଳେ ରୋହନ ବାଣ୍ଡ ପୁରା ଠିଆ ହୋଇଥାଏ। ମୁଁ ରୋହନ ବାଣ୍ଡକୁ ଦେଖିଦେଲି। କହିଲି, "ରୋହନ, ତମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି?" ରୋହନ କହିଲେ, "ନାଇଁ ଖୁଡି।" ସେଇଠୁ ମୁଁ କହିଲି, "ତମକୁ ଦେଖି ଲାଗୁନି।" ରୋହନ ହସିଲେ। ସେତେବେଳେ ମୋ ବ୍ରା ଷ୍ଟ୍ରିପ ଦେଖାଯାଉଥାଏ। ରୋହନ ମତେ ପଚାରିଲେ, "ଖୁଡି, ବାହାଘର ପୂର୍ବରୁ ତମର କେହି ବୟଫ୍ରେଣ୍ଡ ଥିଲେ କି?" ମୁଁ କହିଲି, "ନା।" ସେଇଠୁ ରୋହନ କହିଲେ, "ଏବେ ଗୋଟେ ବୟଫ୍ରେଣ୍ଡ ରଖୁନ।" ମୁଁ କହିଲି, "ଏବେ କଲେ ତମ ଦାଦା ମତେ ଆଉ ରଖିବେଟି?" ରୋହନ କହିଲା, "ଦାଦା କେମିତି ଜାଣିବେ? ସବୁ ସିକ୍ରେଟ ରଖିବା।" ମୁଁ କହିଲି, "ମୁଁ ବୁଢୀ ହେଲେଣି, ମତେ କିଏ ଗାର୍ଲଫ୍ରେଣ୍ଡ କରିବ?" ରୋହନ କହିଲେ, "ନାମ ଖୁଡି, ତମେ ଏବେ ବି ସୁନ୍ଦର ଲାଗୁଛ, ଯିଏ ଦେଖିବ ଫସିଯିବ।" ଖୁଡି ଲାଜରେ କହିଲେ, "ହେ, ତମେ ନା।" ସେଇଠୁ ରୋହନ କହିଲେ, "ଖୁଡି, ମତେ ତମେ ବୟଫ୍ରେଣ୍ଡ କରୁନ, ଭଲ ହେବ।" ମୁଁ ଏତେ ମିଶି ଯାଇଥିଲି ଯେ ମୁଁ ରୋହନର କଥା ଶୁଣି ହସିଦେଲି ଆଉ କହିଲି, "ତମେ ମୋ ପୁତୁରା ହେବ, ତମକୁ କେମିତି କରିବି?" ରୋହନ ଜାଣିଗଲେ ଯେ ମୋର ବି ମନ ଅଛି। ରୋହନ କହିଲେ, "ପୁତୁରା ହେଲେ କଣ ହେବ? ତମେ ଜଣେ ଝିଅ, ମୁଁ ଜଣେ ପୁଅ," କହି ମୋ ଜଙ୍ଘରେ ହାତ ପକେଇ ଦେଲେ। ମୁଁ ଠିଆ ହୋଇଗଲି ଆଉ କହିଲି, "ଏ କଣ କରୁଛ ରୋହନ?" ସେଇଠୁ ରୋହନ କହିଲେ, "ଖୁଡି ପ୍ଲିଜ, କେହି ଜାଣିବେନି, ତମେ ବି ଖୁସି, ମୁଁ ବି ଖୁସି।" ମୁଁ କହିଲି, "ନା, ତମ ଦାଦା ଜାଣିବେ ଯଦି ମାରିଦେବେ।" ରୋହନ କହିଲେ, "ଦାଦା ଜାଣିବେନି, ଆମ ଦିଜଣଙ୍କ ଭିତରେ କଥା ରହିବ। ତାଛଡା ଦାଦା ତ ପ୍ରାୟ ଦୋକାନରେ ରହୁଛନ୍ତି, କେହି ଜାଣିବେନି।" ମୁଁ ଧୀରେ ଧୀରେ ରାଜି ହେଲି। ରୋହନ ମତେ କୁଣ୍ଡେଇ ଧରି କିସ୍ କଲେ। ମୁଁ ଟିକେ ଟିକେ ବିରୋଧ କରୁଥିଲି। ଧୀରେ ଧୀରେ ମୁଁ ବି ରୋହନକୁ କିସ୍ କଲି। ହଠାତ୍ ମୁଁ ରୋହନକୁ ପେଲି ଦେଲି ଆଉ କହିଲି, "ଛୁଆ ଘରେ ଅଛନ୍ତି, ଖାଇ ସାରିଲେ ଛୁଆ ଶୋଇବେ, ତାପରେ ଦେଖିବା।" ସେ ମାନିଗଲେ। ମୁଁ ଯାଇ ଛୁଆଙ୍କୁ ଡାକିଲି ଆଉ ଖାଇବା ପାଇଁ ବାଢିଲି। ଖାଇ ସାରିବା ପରେ ଛୁଆ ସବୁ ଶୋଇବା ପାଇଁ ତାଙ୍କ ରୁମକୁ ପଳେଇଲେ। ମୁଁ ରୋହନକୁ କହିଲି, "ତମେ ବସିଥାଉ, ମୁଁ ବାସନ ମାଜି ଆସୁଛି।" ସବୁ କାମ ସାରି ମୁଁ ଯାଇ ରୋହନ ପାଖରେ ସୋଫାରେ ବସିଲି ଆଉ ରୋହନ ମୋ କାନ୍ଧରେ ହାତ ପକେଇ ମୋର ଗୋଟେ ଦୁଧରେ ଶାଢୀ ଉପରେ ହାତ ମାରି ଧୀରେ ଧୀରେ ଚିପିଲେ ଆଉ ଗାଲରେ କିସ୍ କଲେ। ମୁଁ କହିଲି, "ରୋହନ, ପ୍ଲିଜ, ଏସବୁ କରନି, ଭଲ ନୁହେଁ।" ରୋହନ କିନ୍ତୁ ମୋ କଥା ନ ଶୁଣି ଚିପିଲେ ଆଉ ଲିପକିସ୍ କଲେ। ମୁଁ ବି ରୋହନକୁ ସହଯୋଗ କଲି। ତାପରେ ରୋହନ ତାଙ୍କ କୋଳରେ ବସେଇ ଶାଢୀକୁ ମୋ କାନ୍ଧରୁ ଖସେଇ ଦେଲେ ଆଉ ଦୁଇ ଦୁଧକୁ ବ୍ଲାଉଜ ଉପରୁ ଚିପିଲେ ଆଉ ବେକରେ କିସ୍ କଲେ। ମୁଁ ଖାଲି ଆହାହ ହେଉଥାଏ। ଧୀରେ ଧୀରେ ମୋ ବ୍ଲାଉଜ ଖୋଲି ବ୍ରା ଉପରେ ଦୁଧ ଚିପିଲେ, ନାଭିରେ ହାତ ମାରିଲେ। ତାପରେ ମୋ ସାୟା ଖୋଲିଦେଲେ। ମୁଁ ଖାଲି ବ୍ରା ଆଉ ପ୍ୟାଣ୍ଟରେ ଥିଲି। ତାପରେ ମୁଁ ରୋହନର ଡ୍ରେସ୍ ସବୁ ଖୋଲିଦେଲି। ରୋହନ ଖାଲି ଚଡିରେ ଥାଏ। ମୁଁ କହିଲି, ବେଡରୁମକୁ ଚାଲ। ରୋହନ ମୋତେ ଟେକିକି ମୋ ବେଡରୁମକୁ ନେଇଗଲେ। ସେଠି ମୋତେ ଖଟରେ ଶୁଆଇ କିସ୍ କଲେ ଆଉ ଦୁଧ ଚିପିଲେ। ମୁଁ ଚଡି ଉପରେ ରୋହନ ବାଣ୍ଡକୁ ଧରି ସଲସଲ କରୁଥିଲି। ରୋହନ ମୋର ବ୍ରା ପ୍ୟାଣ୍ଟ ସବୁ ଖୋଲିଦେଲେ। ମୋର ବିଆରେ ଛୋଟ ଛୋଟ ବାଳ ଥାଏ। ରୋହନ ମୋର ଦୁଧ ଚୁଚୁମିଲେ ଆଉ ଗୋଟେ ହାତ ବିଆରେ ମାରିଲେ। ମୁଁ ଖାଲି ଓହାହ ହେଉଥାଏ। ରୋହନ ମୋତେ ତାଙ୍କ ବାଣ୍ଡ ପାଟିରେ ନବାକୁ କହିଲେ, କିନ୍ତୁ ମୁଁ ମନା କଲି। ରୋହନ ଆଉ ବାଧ୍ୟ କଲାନି। ରୋହନ ମୋର ଦୁଇ ଦୁଧକୁ ଗୋଟେ ପରେ ଗୋଟେ ଚୁଚୁମୁଥାଏ ଆଉ ଆଙ୍ଗୁଠି ବିଆରେ ମାରୁଥାଏ। ମୁଁ ଆଉ ସମ୍ଭାଳି ନ ପାରି କହିଲି, ପ୍ଲିଜ ମୋ ବିଆରେ ପୂରେଇ ଦିଅ ତମ ବାଣ୍ଡକୁ। ସେ ଆଉ ଟିକେ ଆଙ୍ଗୁଠି ମାରି ମୋତେ ସଲେଇଲେ ଆଉ ରୋହନ ବାଣ୍ଡକୁ ନେଇ ମୋ ଭିତରେ ପୂରେଇଲେ। ମୁଁ ଟିକେ ଟିକେ ଚିଲ୍ଲାଉଥାଏ। ରୋହନ ବାଣ୍ଡକୁ ଭିତର ବାହାର କରୁଥାଏ। ମୁଁ ଖାଲି ଓହାଗ ଓହାହ ହେଉଥାଏ। ରୋହନ ଜୋରସେ ଏକ ଷ୍ଟ୍ରୋକ୍ ମାରିବାରୁ ମୋର ପାଣି ବାହାରିଗଲା। ସେ ଭିତରେ ତିନିଥର ପାଣି ବାହାର କରି ସାରିଥାଏ। 30 ମିନିଟ ପରେ ରୋହନର ବାହାରିବା ସମୟ ହେଲା। ରୋହନ କହିଲା, ଖୁଡି, କୋଉଠି ଛାଡିବି? ମୁଁ କହିଲି, ଭିତରେ ଛାଡି ଦିଅ, କିଛି ହେବନି, ମୁଁ ଅପରେସନ ହୋଇସାରିଛି। ରୋହନ ସବୁ ବୀଜ ମୋ ବିଆରେ ଛାଡିଦେଲେ। ସେ ମୋ ଉପରେ ଶୋଇ ରହିଲେ। କିଛି ସମୟ ପରେ ମୁଁ ଉଠି ଲୁଗା ପିନ୍ଧିଲି। ରୋହନ ଡ୍ରେସ୍ ପିନ୍ଧିଲା। ରୋହନ କହିଲା, ଖୁଡି, ତମେ ମତେ ଆଜି ଖୁସି କରିଦେଲ, କଣ ଗିଫ୍ଟ ନେବ କୁହ। ମୁଁ କହିଲି, କିଛି ନାହିଁ। ତାପରେ କହିଲି, ଏମିତି 2-3 ଦିନରେ ଆସି ମୋ ଦେହର ଗରମକୁ ଥଣ୍ଡା କରି ଯାଉଥିବ। ରୋହନ କହିଲା, ଚିନ୍ତା କର ନାଇଁ ଖୁଡି, 2-3 ଦିନ ପରେ କଣ